धन धान्य सहित आपणक स्वास्थ्य को समृद्धि करिଥାଏ ଏହି ଧନତେରସ। କ'ଣ ଆପଣ ଜାଣିଛନ୍ତି ଏହି ଧନତେରସ କାହିଁକି ମନାଯାଏ? ତ ଦେଖନ୍ତୁ, ରାଜା ହିମଙ୍କର 16 ବର୍ଷର ଜଣେ ପୁତ୍ର ଥିଲେ, ଯାହାଙ୍କ କୁଣ୍ଡଲୀରେ ଲେଖା ଥିଲା କି ତାର ବିବାହର 4 ନମ୍ବର ଦିନ ସର୍ପଦଂଶନ ଯୋଗୁଁ ତାର ମୃତ୍ୟୁ ହୋଇଯିବ। କିନ୍ତୁ ତାର ପତ୍ନୀ ସୁନା ଓ ରୂପାରେ ପୁରା କୋଠରୀକୁ ଭର୍ତ୍ତି କରିବା ସହିତ ଦୀପ ଜଲାଇଥିଲେ, ଯାହାକୁ ଦେଖି ମୃତ୍ୟୁ ଦେବତା ଯମ ଚକିତ ହୋଇ ପୁଣି ସ୍ୱର୍ଗକୁ ଫେରି ଯାଇଥିଲେ। ଏହି ଦିନକୁ ଯମଦୀପ ଦାନ ଭାବରେ ମନାଯାଏ, ଯେଉଁଦିନ ମହିଳାମାନେ 13ଟି ମାଟି ଦୀପ ଜଲାଇ ଯମକୁ ସମ୍ମାନିତ କରିଥାନ୍ତି। ଏହି ଧନତେରସର ଆଉ ଗୋଟିଏ ମହତ୍ଵ ରହିଛି ଯେ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଏହି ଦିନ ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ଏହି ସମୟରେ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରେ ହାତରେ ଅମୃତ କଳସ ଧରି ପ୍ରକଟ ହୋଇଥିଲେ, ଯିଏକି ଆୟୁର୍ବେଦର ପ୍ରଣେତା ଓ ଭଗବାନଙ୍କର ବୈଦିକ ମଧ୍ୟ ଅଟନ୍ତି। କୁହାଯାଏ ଯେ ୟାଙ୍କର ପୂଜାରେ ଏମିତି ଫଳ ମିଳେ ଯେ ଆପଣ ସାରା ଜୀବନ ନିରୋଗୀ ରହିପାରିବେ। ଏଥିପାଇଁ ଧନତେରସ ଦିନ ୟାଙ୍କୁ ପୂଜା କରାଯାଏ। ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଥିବ ଯେ ଆମେ ଧନତେରସ ଦିନ ନୂଆ ନୂଆ ଜିନିଷ କାହିଁକି କିଣୁ? ତ ଦେଖନ୍ତୁ, ଧନ୍ୱନ୍ତରୀ ଏକ ବର୍ତ୍ତନରେ ଅମୃତ ନେଇକି ଆସିଥିଲେ, ତେଣୁ ଏହି ଦିନ ନୂଆ ନୂଆ ବର୍ତ୍ତନ କିଣାଯାଏ।